ଆଜି ଆମେ କିଛି ସମୟ ବାହାର କରି ପ୍ରଭୁ ସିଂହନାଥଙ୍କର ଦର୍ଶନ କରିବା ପାଇଁ ବାହାରିଲୁ। ଦେଖନ୍ତୁ ପରିବେଶ କେତେ ସୁନ୍ଦର ଏବଂ ମନୋରମ ହୋଇଛି। ଏହା ବୈଦେଶ୍ୱର ଗୋପୀନାଥପୁରଠାରେ ଅବସ୍ଥିତ। ଏହି ପାହାଡ଼ ଉପରେ ପ୍ରଭୁ ସିଂହନାଥ ବିରାଜମାନ। ଏହି ସେତୁର ଦୁଇପଟେ ମହାନଦୀ କୁଳୁକୁଳୁ ନାଦରେ ବହି ଚାଲିଛି। ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଆପଣ ଦେଖିପାରିବେ ଗଛରେ କେତେ ବାଦୁଡ଼ି ରହିଛି। ଭିତରକୁ ପ୍ରବେଶ କଲା ବେଳକୁ ବାଦୁଡ଼ିମାନଙ୍କର ଚିଁ ଚିଁ ଶବ୍ଦରେ ଚାରିଆଡ଼େ କମ୍ପି ଉଠୁଛି। ମନ୍ଦିର ଚତୁଃପାର୍ଶ୍ୱରେ ଦେବାଦେବୀଙ୍କର ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଅଛି। ଆସନ୍ତୁ ଟିକେ ବୁଲିକି ଦେଖିବା। ଏଠି ମାଙ୍କଡ଼ମାନେ ବହୁତ ରୁହନ୍ତି, ତେଣୁ ଦୋକାନରୁ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଆଣି ଆମେ ଏଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛୁ। କିନ୍ତୁ କୁକୁରମାନେ ବି ପିଛା ଛାଡ଼ୁନାହାନ୍ତି, ସେମାନେ ବି ଆସିକି ଦଳ ଦଳ ହେଇକି ରହୁଛନ୍ତି, ଯାହା ଭୟରେ କି ମାଙ୍କଡ଼ମାନେ ବି ପାଖକୁ ଆସିପାରୁନାହାନ୍ତି। ସିଂହନାଥଙ୍କୁ ଦର୍ଶନ କରିସାରିଲା ପରେ ଏଇଠି ପାହାଚ ଚଢ଼ିକି ପ୍ରଭୁ ରଘୁନାଥ ଦେବ ଅଛନ୍ତି, ବଜରଙ୍ଗ ବଲୀ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ଆମେ ଦର୍ଶନ କରିବା। ପରିବେଶ ଅତ୍ୟନ୍ତ ମନୋହର, ଆପଣ ଥରେ ନିହାତି ଏଠି ବୁଲିବାକୁ ଆସନ୍ତୁ, ଆଉ ଆପଣଙ୍କୁ ଏ ପରିବେଶ ମନ ହିଁ କିଣିନେବ। ଏତେ ପାହାଡ଼ ଉପରେ ପ୍ରଭୁ ଅଛନ୍ତି। ଏବେ ପାହାଚ ଚଢ଼ି ଚଢ଼ି ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଦେଖନ୍ତୁ ସେଠି ରାମ, ଲକ୍ଷ୍ମଣ ଏବଂ ସୀତା ମାତା ଅଛନ୍ତି, ଆଉ ଏଠି ଗୁମ୍ଫା ଅଛି। ଦେଖନ୍ତୁ ଯେମିତି ପାହାଡ଼କୁ କାଟିକି ଠାକୁରଙ୍କର ସ୍ଥାପନା କରାଯାଇଛି। ଏଇଟା ହେଉଛି ସେ ଗୁମ୍ଫା ଭିତରର ଦୃଶ୍ୟ। ଦେଖନ୍ତୁ ଯେମିତି ପାହାଡ଼ ତଳେ ସେମିତି ଠାକୁରଙ୍କୁ ସ୍ଥାପନ କରାଯାଇଛି। ଏସବୁ ହେଉଛି ଗୁମ୍ଫା। ଏଠୁ ପୁରା ଦେଖିଲେ ପୁରା ଘଞ୍ଚ ଜଙ୍ଗଲ, ଗଛ ହିଁ ଗଛ ଏଠି। ଏବେ ଆମେ ଠାକୁରଙ୍କର ଦର୍ଶନ କରି ପ୍ରସାଦ ସେବନ କରି ଏବେ ଆମେ ଘରକୁ ଫେରୁଛେ। ସତରେ ଏ ସ୍ଥାନ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ ମହାନଦୀର ପାଣି ବି ଏଠି ବହୁତ ଅଛି। ତ ଆପଣ ଥରେ ନିଶ୍ଚିନ୍ତ ପିକନିକ୍ ଭାବରେ ଏଠିକି ବୁଲି ଆସନ୍ତୁ ଆପଣଙ୍କ ଫ୍ୟାମିଲିକୁ ନେଇକି। ଏଇଟା ବହୁତ ହି ସୁନ୍ଦର ଜାଗା, ଦେଖିଲେ ଥରେ ଆପଣଙ୍କୁ ବାରମ୍ବାର ଏଠି ଆସିବାକୁ ଇଚ୍ଛା ହେବ। ଟି ସେତୁ ନିର୍ମାଣ ବି ହେଇଛି, ଆପଣ ଭଲ ଭାବରେ ବୁଲିପାରିବେ, ଆଉ ଏ ଜାଗା ବହୁତ ହି ସୁନ୍ଦର ହେଇଛି, ଅତି ମନୋରମ। ତେବେ ଆଜିର ମୋର ଏ ଭିଡ଼ିଓଟି କେମିତି ଲାଗିଲା ଦୟାକରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.